ନମସ୍କାର ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ଵାଗତ ଜଣାଉଛୁ କ'ଣ ଆପଣ ଜାଣିଛନ୍ତି ସର୍ବବାଧା ନିବାରଣ ମନ୍ତ୍ର ଅନୁମାନ ମନ୍ତ୍ର ତିନିଥର ତିନିଥର ଜପ କରିବା ଦ୍ୱାରା ରାତ୍ରିରେ ଶୋଇବା ସମୟରେ ତିନି ଥର କହିଦେଲେ ସମସ୍ତ ବାଧା ଦୂର ହୋଇଯିବ ଆପଣଙ୍କ ଜୀବନରେ ଥିବା ନକାରାତ୍ମକ ଉର୍ଜାର ବିନାଶ ହୋଇଯିବ ସେହି ଭଗବାନ ଜଣେ ଏପରି ଏକ ଦେବତା ଯାହାଙ୍କୁ ସ୍ମରଣ କରିବା ଦ୍ୱାରା ଆପଣଙ୍କର ସଙ୍କଟ ସଙ୍ଗେ ସଙ୍ଗେ ଦୂର ହୋଇଯିବ କ'ଣ ଆପଣ ଜାଣିଛନ୍ତି ସେହି ଦେବତା ଜଣଙ୍କ କିଏ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ସେହି ଭଗବାନଙ୍କର ନାମ ଲେଖନ୍ତୁ ସେ ଦେବତା ଜଣଙ୍କ ଆଉ କେହି ନୁହନ୍ତି ସେ ହେଉଛନ୍ତି ସ୍ୱୟଂ ମହାବୀର ହନୁମାନ ଯିଏ ଏହି କଳି ଯୁଗର ଚିରଞ୍ଜୀବୀ ଅଟନ୍ତି ଯାହା ବିଷୟରେ କୁହାଯାଏ ଭୂତ ପିସାଜ ପାଖ ମାଡ଼ନ୍ତି ନାହିଁ ଆପଣମାନେ ସମସ୍ତେ ମହାବୀର ହନୁମାନଙ୍କ ମହିମା ସମ୍ପର୍କରେ ଜାଣିଛନ୍ତି ଆପଣମାନେ ହନୁମାନଙ୍କ ସର୍ବବାଧା ମନ୍ତ୍ର ସମ୍ପର୍କରେ ଜାଣିଛନ୍ତି ଯାହାକୁ ଆପଣ ଶୋଇବା ବେଳେ ତିନିଥର କହିଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ତେବେ ସେହି ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର୍ କରନ୍ତୁ ଆଉ ଜୟ ଶ୍ରୀରାମ ଜୟ ହନୁମାନ ନିଶ୍ଚିନ୍ତ ରୂପେ କମେଣ୍ଟରେ ଲେଖନ୍ତୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ସେହି ମନ୍ତ୍ରଟି କ'ଣ କ'ଣ ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଭୋଳାନାଥ ମହାଦେବଙ୍କର ଅନ୍ୟ ରୂପ ହେଉଛି ବଜରଙ୍ଗବାଲି ମହାବୀର ହନୁମାନ ମନରୁ ଭୋଳାନାଥଙ୍କୁ ସ୍ମରଣ କଲେ ଯିଏ ତାଙ୍କ ଭକ୍ତ ତାଙ୍କ ଡାକ ନିଶ୍ଚୟ ଶୁଣନ୍ତି ସଚା ହୃଦୟରୁ ଯଦି ଆପଣ ତାଙ୍କୁ ସ୍ମରଣ କରିବେ ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ଏହା ନିରାଟ ସତ୍ୟ ଯେଉଁ ବ୍ୟକ୍ତି ମହାବୀର ହନୁମାନଙ୍କୁ ବିଶ୍ୱାସ କରେ ଆଉ ହୃଦୟରୁ ଭଲ ପାଏ ସେହି ବ୍ୟକ୍ତି କେବଳ ଜାଣିପାରିବେ ଏହି କଥାର ସତ୍ୟତା କେତେ ମହାବୀରଙ୍କ ପୂଜାରେ ବହୁତ ବାରଣ ହେଲେ ସେ କେବଳ ରାମ ନାମ ଆଉ ହନୁମାନ ଚାଳିଶାରେ ସନ୍ତୁଷ୍ଟ ହୋଇଯାଆନ୍ତି ଏଥିପାଇଁ ମାନ୍ୟତା ଅଛି ଯେଉଁ ବ୍ୟକ୍ତି ମଙ୍ଗଳବାର ଆଉ ଶନିବାର ହନୁମାନ ଚାଳିଶା ହୃଦୟରୁ ପାଠ କରିବ ସେହି ବ୍ୟକ୍ତିର ସବୁ ସଙ୍କଟ ଦୂର ହୋଇଯିବ ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ ଯାହା ତୁମେ କେବେ କଳ୍ପନା ମଧ୍ୟ କରିନଥିବ ଏହା ଦ୍ୱାରା ବିଭିନ୍ନ ଉପାୟ ମଧ୍ୟ ଅଛି ଯାହା କରିବା ଦ୍ୱାରା ତୁମର ରୋଗ ବ୍ୟାଧି ଆଦି ଦୂର ହେବ ଆପଣମାନେ ଯାହାଙ୍କୁ ବିଶ୍ୱାସ କରନ୍ତି ସେ ସର୍ବଦା ଆପଣମାନଙ୍କ ଭିତରେ ବିରାଜମାନ ଥାନ୍ତି ସେହି ଈଶ୍ୱର ପରମେଶ୍ୱର ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ହିଁ ବାସ କରନ୍ତି ଆପଣ ଯେତେବେଳେ ଭକ୍ତିର ସହ ମହାଦେବ ବା ତାଙ୍କର ସ୍ୱରୂପ ମହାବୀରଙ୍କୁ ସ୍ମରଣ କରିବେ ଆପଣଙ୍କର ସମସ୍ତ ସମସ୍ୟା ଦ୍ୱର ହୋଇଯିବ ଯେତେବେଳେ ସେ ତୁମ ହୃଦୟରେ ବାସ କରିବେ ତୁମର ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ରୂପେ ଦୂର ହୋଇଯିବ ଆଉ ମନରେ ପାପ ଚିନ୍ତାଧାରା ଆସିବ ନାହିଁ ଆପଣଙ୍କର ଜୀବନରେ ଗୋଟିଏ ନୂତନ ଆଲୋକ ଆସିବ ଏହା ସତ୍ୟ ଅଟେ ଯଦି ବିଶ୍ୱାସ ହେଉନାହିଁ ତେବେ ଚାରି ମାସ ମହାବୀରଙ୍କୁ ଭକ୍ତି କରି ଦେଖନ୍ତୁ ନିଶ୍ଚୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ କ'ଣ ପ୍ରଥମ ଉପାୟଟି ହେଲା ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ିବେ ତେବେ ଆପଣ ଆପଣଙ୍କ ପାଖରେ ମହାବୀରଙ୍କ ଉପସ୍ଥିତି ଅନୁଭବ କରିବେ ଏହା ନିରାଟ ସତ୍ୟ ଆଉ ହଁ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ ବା ପାଠ କରିବା ପୂର୍ବରୁ ଶହେ ଆଠ ଥର ଜୟ ଶ୍ରୀରାମ ଜପ କରିବେ ତେବେ ମହାବୀର ହନୁମାନଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିବ ଏହା ସହିତ ମାତା ସୀତା ରୂପୀ ମା' ଲକ୍ଷ୍ମୀଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଯିବ ଆପଣ ଯେତେବେଳେ ରାମ ନାମ ଜପ କରିବେ ଆପଣଙ୍କ ପାଖରେ ଏହି ରାମନାମ ଶୁଣିବା ପାଇଁ ସ୍ଵୟଂ ହନୁମାନ ନିଶ୍ଚୟ ବିରାଜମାନ ରହିବେ ଆଉ ଆପଣଙ୍କୁ ଏହି କାର୍ଯ୍ୟ ଭକ୍ତିର ସହ କରିବାର ଆବଶ୍ୟକ ଦ୍ୱିତୀୟ ଉପାୟଟି ଚାଲନ୍ତୁ ଜାଣିବା ଆପଣ ମଙ୍ଗଳବାର ଦିନ ଅଟାର ଦୀପ ବନାଇ ସେଥିରେ ଶୁଦ୍ଧ ଗାଈ ଘିଅ ଦେଇ ହନୁମାନ ମନ୍ଦିର ଯାଇ ଜଳାଇଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଆଉ ଆପଣଙ୍କର ସବୁ ଅନ୍ଧକାର ଏହି ଦୀପର ଆଲୋକରେ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନର ସବୁ ବାଧା ଦୂର ହୋଇଯିବ ଏବଂ ଦୀପର ଆଲୋକରେ ଆପଣଙ୍କ ଜୀବନ ଆଲୋକିତ ହେବା ସହ ଆପଣଙ୍କୁ ଶହେ ଗୁଣା ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ସବୁ ଗ୍ରହମାନଙ୍କର ପୀଡ଼ାରୁ ଆପଣ ମଧ୍ୟ ମୁକ୍ତି ପାଇଯିବେ ଏବଂ ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ଏକ ନୂତନ କିରଣ ଆସିବ ଏବେ ତୃତୀୟ ଉପାୟଟି ଚାଲନ୍ତୁ ଜାଣିବା ବନ୍ଧୁଗଣ କୌଣସି ଇଚ୍ଛା ପୂରଣ ପାଇଁ ଏହି ଉପାୟକୁ ଧ୍ୟାନ ଦେଇ ଶୁଣନ୍ତୁ ନିଜ କୌଣସି ଇଚ୍ଛା ପୂରଣ ପାଇଁ ବା ଯାହା କୌଣସି କାର୍ଯ୍ୟ ଆପଣ ସିଦ୍ଧି କରିବା ପାଇଁ ଆପଣ ଚାହୁଁଛନ୍ତି ନିଜର କୌଣସି ଇଚ୍ଛା ପୂରଣ କରିବା ପାଇଁ ଯଦି ଜୀବନରେ କିଛି କରିବାର ଆଶା ଅଛି ତ ସେଥିପାଇଁ ଆପଣ ଆପଣଙ୍କ ଘରେ ସୁନ୍ଦର କାଣ୍ଡ ବା କିସ୍କିତା କାଣ୍ଡ ବା ରାମଚରିତ ମାନସର ପାଠ କରନ୍ତୁ ଆପଣ ମଙ୍ଗଳବାର ହେଉ ବା ଶନିବାର ଦିନ ହେଉ ଆପଣ ଆପଣଙ୍କ ଘରେ ପିଆଜ ରସୁଣ ରୋଷେଇ କରିବେ ନାହିଁ ଆମିଷ ମଧ୍ୟ ରୋଷେଇ କରିବେ ନାହିଁ ଶାକାହାରୀ ରହିବେ ଆଉ ସୁନ୍ଦର କାଣ୍ଡ ଆପଣଙ୍କ ଜୀବନ ନିଶ୍ଚୟ ବଦଳାଇ ଦେବ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସୁନ୍ଦର କାଣ୍ଡ ବା ରାମଚରିତ ମାନସର ପାଠ କରିବେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ ଆପଣ ହୃଦୟରେ ସ୍ୱୟଂ ରାମ ଲକ୍ଷ୍ମଣ ମାତା ସୀତା ବିରାଜମାନ କରିବେ ତାଙ୍କ ସହ ମହାବୀର ହନୁମାନ ମଧ୍ୟ ନିଶ୍ଚୟ ଭାବେ ବିରାଜମାନ ହେବେ ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଉପାୟଟି କ'ଣ ଆପଣ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ ଏହା ଦ୍ୱାରା ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୁଏ ହନୁମାନଙ୍କୁ ସିନ୍ଦୁର ବହୁତ ପ୍ରିୟ ହୋଇଥାଏ ମଙ୍ଗଳବାର ବା ଶନିବାର ହନୁମାନଙ୍କ ମନ୍ଦିର ଯାଇ ହନୁମାନଙ୍କୁ ସିନ୍ଦୁର ନିଶ୍ଚୟ ଚଢ଼ାନ୍ତୁ ଏବଂ ଅନ୍ୟ ଉପାୟଟି ହେଲା ଏବେ ଚାଲନ୍ତୁ ଜାଣିବା ସେହି ସର୍ବବାଧା ମନ୍ତ୍ର ଯେଉଁ ମନ୍ତ୍ର ରାତିରେ ଶୋଇବା ବେଳେ ତିନିଥର କହି ଶୋଇବେ ଆପଣଙ୍କ ସବୁ ସଙ୍କଟ ସବୁ ବାଧା ଦୂର ହୋଇଯିବ ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ ଓମ୍ ନମ ହରି ମନ୍ତ୍ରେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂଗ୍ରାୟ ସର୍ବରୋଗ ହରାୟ ସର୍ବବଶୀ କରାଏ ରାମଦୋତାୟ ସୁହାର ଏହା ଥିଲା ସେହି ମନ୍ତ୍ର ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ରାତ୍ରିରେ ଶୋଇବା ପୂର୍ବରୁ ପ୍ରଭୁ ରାମଙ୍କୁ ଆଉ ଭଗବାନ ହନୁମାନଙ୍କୁ ସ୍ମରଣ କରି ଏହି ମନ୍ତ୍ରକୁ ଆପଣ ତିନିଥର କୁହନ୍ତୁ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ ଆପଣ ବୁଝିପାରିବେ ନାହିଁ କେତେବେଳେ ଆପଣଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିଯିବ ଯଦି ଆପଣଙ୍କର ବିଶ୍ୱାସ କରି ଏହି ଉପାୟକୁ ଗୋଟିଏ ଥର ମାନିବେ ତେବେ ଆପଣଙ୍କ ଜୀବନ ବଦଳିଯିବ ତେବେ ବନ୍ଧୁଗଣ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ